ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମ ସରସ୍ୱତୀ ପୂଜାରେ ଆଜି ମହୋତ୍ସବ ହେଉଥିଲା। ବହୁତ ଲୋକ ଆସିଥିଲେ, 5,000 ହେବ ଭକ୍ତ। ଚୈତନ୍ୟ ମହାପ୍ରଭୁ କାହିଁକିନା ହରେ କୃଷ୍ଣ ନାମ ଚାଲିଥିଲା, କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଏବେ ଟିକେ ଫୁର୍ସତ ମିଳିଲା, ସେଥିପାଇଁ ଟିକେ ସର୍ଟ ଭିଡ଼ିଓ ମୁଁ ବନେଇଦେଲି। କାହିଁକିନା ଦିଆନିଆ ପୁରା କାମ ଜୋରସୋର ଚାଲିଥିଲା। 12:30 ମୁଣୁ 4:10 ଯାଏଁ ଖାଇବା ଚାଲିଛି। ତ ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଦେଖିପାରୁଛନ୍ତି ଭକ୍ତ କେତେ, ଏଇଟାକୁ 5 ଛାପରେ ପଡ଼ିଛି। ଆଉ ରୋଷେଇ ବି ପୁରା ଜବରଦସ୍ତ ହେଇଥିଲା, ଖାଇବା ଟେଷ୍ଟି ପୁରା। ଆପଣମାନେ ଦେଖିପାରୁଥିବେ କେମିତି ବ୍ୟସ୍ତରେ ସବୁ ପୁରା ଦିଆନିଆ ଚାଲିଛି ପୁରା। ରହିଲି, ଜୟ ଜଗନ୍ନାଥ।